जय जगन्नाथ। समस्ते ଭଲରେ ଥିବେ ଆଶା କରୁଛି। ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ମୋର ସ୍ୱାଗତ। ମୋର ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆଜି ଆମର ଗୋଟେ ନୂଆ ରେସିପିକୁ ଯିବା, ଚିକେନର ରେସିପି। ଆସନ୍ତୁ ଆମେ ଆଜି ବନେଇବା ଚିକେନ। ଚିକେନକୁ ଭଲ ଭାବରେ ପୁରା ଧୋଇଦେବେ, ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକୁ ପକେଇବେ। ଭଲ ଭାବରେ ଧୋଇବେ ପୁରା ଚିକେନକୁ। ତାପରେ ତିନୋଟି ପିଆଜ ଆଉ ଗୋଟେ ବିଲାତି ଭଲ ଭାବରେ କାଟିଦେବେ ଧୋଇକି। ଆଳୁକୁ ଗୋଲ ଗୋଲ ସାଇଜ୍ର କାଟିକି ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଗରମ ତେଲରେ ପକାଇ ବଢ଼ିଆ କିନା ଭାଜିଦେବେ। ଆଳୁକୁ ବଢ଼ିଆ କିନା ଭାଜିବେ। ତେଲରେ କିଛି ଚିନି ପକେଇବା। ଚିନିଟା ପକେଇବା ଦ୍ୱାରା ତରକାରୀଟା ଟିକେ ଭଲ ନାଲି ହୁଏ ଆଉ ଟେଷ୍ଟ ବି ଟିକେ ଭଲ ହୁଏ। ମସଲା ନେଇଯିବା, ହଳଦୀ ଗୁଣ୍ଡ, ଚିକେନ ମସଲା, ଲଙ୍କା ଗୁଣ୍ଡ, ଗରମ ମସଲା, ତେଜପତ୍ର, ଗୁଜୁରାତି ଦୁଇଟା, ଡାଲଚିନି ଦୁଇ ଖଣ୍ଡ। ଏବେ ଅବିକା ଏଇ ତେଲରେ ଆମେ ପକେଇଦେବା ଗୁଜୁରାତି ଡାଲଚିନିଟି ପକେଇଦେବା ଆଉ ତେଜପତ୍ରଟି ପକେଇଦେବା। କିଛି ସମୟ ତାକୁ ହେଇସାରିଲା ପରେ ଆମେ ପିଆଜ ଆଉ ବିଲାତି ଆଉ ତାକୁ ଭଲ ଭାବରେ ପୁରା ଗୋଳେଇଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଇକ୍ ସେୟାର କମେଣ୍ଟ କରିବା ପାଇଁ ନିଶ୍ଚିନ୍ତ କରନ୍ତୁ, ଭୁଲିବେ ନାହିଁ। ବିଲାତିକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବଢ଼ିଆ କିନା ଭାଜିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ସବସ୍କ୍ରାଇବ୍ ସେୟାର ନିଶ୍ଚିନ୍ତ କରିବେ। ଆଗକୁ ମଧ୍ୟ ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଭାବରେ ଭାଜିବେ ପିଆଜକୁ। ବଡ଼ ଖଣ୍ଡ ଅଦା, ଦୁଇଟି ରସୁଣକୁ ଭଲ ଭାବରେ କାଟିକି ବଢ଼ିଆ କିନା ଧୋଇକିନା ତାକୁ ଆମେ ବଢ଼ିଆ କିନା ପୁରା ବାଟିଦେବେ। ପିଆଜଟି ପୁରା ଯେଉଁ ବ୍ରାଉନ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ଏବେ ଆମେ ତା ଦେହରେ ଆଡ଼୍ କରିବା ଅଦା ରସୁଣର ଯେଉଁ ପେଷ୍ଟ ଆମେ ଯେଉଁ ବାଟିଥିଲୁ ଏବେ ତା ଦେହରେ ଆମେ ଆଡ଼୍ କରିଦେବା। ତାକୁ ଆମେ ଭଲ ଭାବରେ ପୁରା ମିକ୍ସ କରିଦେବା। ଲଙ୍କା ଗୁଣ୍ଡ, ଚିକେନ୍ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ। ପକେଇ ସାରିଲା ପରେ ଭଲ ଭାବରେ ପୁରା ଆମର ତାକୁ ମିକ୍ସ କରିଦେବା। ମସଲାଟିକୁ ପୁରା ବଢ଼ିଆ ଭାବରେ କଷିବା। ମସଲାର ଯେପର୍ଯ୍ୟନ୍ତ କଲର୍ ଆଉ ବାସ୍ନା ନ ଆସିଛି ସେପର୍ଯ୍ୟନ୍ତ ବଢ଼ିଆ ଭାବରେ କଷିବା। ବଢ଼ିଆ ଭାବରେ କଷି ହେଇଗଲାଣି, ଦେଖନ୍ତୁ କେମିତି ନାଲି ଟହ ଟହ ଦେଖାହେଉଛି। ଅବିକା ତା ଦେହରେ ଆମେ ଚିକେନକୁ ଆଡ଼୍ କରିବା। ଯେଉଁ ଚିକେନକୁ ଆମେ ବଢ଼ିଆ ଭାବରେ ଧୋଇକି ରଖିଥିଲୁ ସେ ଚିକେନକୁ ପକେଇବା, ବଢ଼ିଆ ଭାବରେ ତାକୁ ମିଶାଇଦେବା। ସେ ଚିକେନକୁ ମସଲା ଦେହରେ ବଢ଼ିଆ ଭାବରେ ମିଶାଇଦେବା। ପୁରା ଚିକେନ ଆଚାର ଭଳିଆ ଦେଖାଗଲାଣି। ଆପଣମାନେ ବି କମେଣ୍ଟ କରିକି କହିବେ, ଆପଣମାନେ ବି ରେସିପି ବନେଇବେ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଚିକେନ ପୁରା ବଢ଼ିଆ କିନା କଷିଦେବେ। ଏ
ପାଞ୍ଚ ମିନିଟ୍ 10 ମିନିଟ୍ରୁ 15 ମିନିଟ୍ ଭଲ ଭାବରେ ପୁରା କଷି ସାରିଲୁଣି। ଏବେ ତା ଦେହରେ ଆମେ ଯେଉଁ ଆଳୁକୁ ଛାଣିକି ରଖିଥିଲୁ ସେ ଛଣା ଆଳୁକୁ ଆମେ ପକାଇଦେବୁ ଆଉ ବଢ଼ିଆ କିନା ମିକ୍ସ କରିକି ଆଉ ଢାଙ୍କୁଣୀରେ ଆମେ 10 ମିନିଟ୍ ପାଇଁ ଘୋଡ଼େଇଦେବୁ। ସମ୍ପୂର୍ଣ୍ଣ ହୋଇଯାଇଛି, ଆସନ୍ତୁ ଯିବା ଟେଷ୍ଟ କରିବା କିପରି ହେଇଛି ଆମେ ଜାଣିବା। ସମ୍ପୂର୍ଣ୍ଣ ଭାବରେ ରେଡ଼ି ହୋଇଯାଇଛି, ଦେଖନ୍ତୁ ତରକାରୀର କଲର ଦେଖନ୍ତୁ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଉଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଖାଇବା ପହଞ୍ଚିଗଲା, ଭାତ ମିକ୍ସଚର ଚିକେନ ଆଉ ସାଲାଡ଼। ସାଲାଡ଼ରେ ଏ ବଢ଼ିଆ କିନା ଲେମ୍ବୁ ଟିକେ ଚୋପୁଡ଼ି ଦେବା। ଖାଇବା ଆଉ ଆସନ୍ତୁ କିଏ କିଏ ଖାଇବେ। ବହୁତ ମସ୍ତ ହେଇଥିଲା, ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ ଦିଅନ୍ତୁ। ଆପଣମାନଙ୍କୁ ବି କମେଣ୍ଟରେ ଜଣାନ୍ତୁ, ଆପଣମାନେ ବି ଘରେ କରନ୍ତୁ, ଖାଇକି ଟେଷ୍ଟ କରନ୍ତୁ କେମିତି ଲାଗୁଛି କୁହନ୍ତୁ।